ତ୍ରିପୁରାରେ ପୁଣି ଫୁଟିବ ପଦ୍ମ। 60 ଆସନ ବିଶିଷ୍ଟ ତ୍ରିପୁରା ବିଧାନସଭାରେ ବିଜେପି 45% ଭୋଟ ପାଇବା ସଂକେତ। ଆଜି ଆସିଥିବା ଏକ୍ଜିଟ୍ ପୋଲ୍ ସର୍ଭେରେ ବିଜେପି ସରକାର ରିପିଟ୍ ହେଉଛି। ପୋଲ୍ ଅଫ୍ ଏକ୍ଜିଟ୍ ପୋଲ୍ ଆଧାରରେ ତ୍ରିପୁରା ବିଜେପିକୁ 31, ଲେଫ୍ଟ ଫ୍ରଣ୍ଟକୁ 15 ଓ ଟିପ୍ରା ମୋଥା ପାର୍ଟିକୁ 12 ଆସନ ମିଳିବାର ସମ୍ଭାବନା ରହିଛି। ଇଣ୍ଡିଆ ଟୁଡେ ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ ତ୍ରିପୁରାରେ ବିଜେପି ଆରାମରେ ବହୁମତ ହାସଲ କରିବ। ଇଣ୍ଡିଆ ଟୁଡେ ଏକ୍ସିସ୍ ମାଇ ଇଣ୍ଡିଆର ସର୍ଭେ ଅନୁସାରେ ବିଜେପିକୁ 36-41, ବାମଦଳ କଂଗ୍ରେସ ମେଣ୍ଟକୁ 6-11 ଏବଂ ଟିପ୍ରା ମୋଥା ପାର୍ଟିକୁ 9-16 ଆସନ ମିଳିବ। ସେହିପରି ଟାଇମ୍ସ ନାଓ ଇଟିଜି ରିସର୍ଚ୍ଚ ଅନୁସାରେ ବିଜେପିରୁ 21-27, ଲେଫ୍ଟକୁ 18-24 ଏବଂ ମୋଥା ପାର୍ଟିକୁ 12-17 ଆସନ ମିଳିବ। ଜି ନ୍ୟୁଜ୍ ମେଟ୍ରିକ୍ ଆକଳନ ଅନୁସାରେ ବିଜେପିକୁ 29-36, ଲେଫ୍ଟ ଫ୍ରଣ୍ଟକୁ 13-21 ଏବଂ ମୋଥା ପାର୍ଟିକୁ ମିଳିବ 11-16 ଆସନ। ତେଣୁ ପୋଲ୍ ଅଫ୍ ଏକ୍ଜିଟ୍ ପୋଲ୍ ଆଧାରରେ 31 ଆସନ ପାଇ ବିଜେପି ସରକାର ଗଢ଼ିବାର ଆକଳନ କରାଯାଇଛି। ନାଗାଲାଣ୍ଡରେ ବିଧାନସଭା ନିର୍ବାଚନ ସରିବା ପରେ ହୋଇଥିବା ଏକ୍ଜିଟ୍ ପୋଲ୍ରେ ବିଜେପି ଏନ୍ଡିପିପି ମେଣ୍ଟକୁ ବହୁମତ ମିଳିବାର ସମ୍ଭାବନା ସୃଷ୍ଟି ହୋଇଛି। ଇଣ୍ଡିଆ ଟୁଡେ ମାଇ ଏକ୍ସିସ୍ ଇଣ୍ଡିଆର ସର୍ଭେରେ ବିଜେପି ମେଣ୍ଟକୁ 38-48, ଏନ୍ପିଏଫ୍କୁ 3-8 ଓ କଂଗ୍ରେସକୁ 1-2 ଆସନ ମିଳିବ। ଟାଇମ୍ସ ନାଓ ଇଟିଜି ରିସର୍ଚ୍ଚ ସର୍ଭେରେ ବିଜେପି ଏନ୍ଡିପିପି ମେଣ୍ଟକୁ 39-49, ଏନ୍ପିଏଫ୍କୁ 4-8 ଏବଂ କଂଗ୍ରେସ ଖାତା ଖୋଲିପାରିବ ନାହିଁ। ସେହିପରି ଜି ନ୍ୟୁଜ୍ ମେଟ୍ରିକ୍ ଆକଳନ ଆଧାରରେ ନାଗାଲାଣ୍ଡରେ ବିଜେପି ଏନ୍ଡିପିପି ମେଣ୍ଟ 35-43, ଏନ୍ପିଏଫ୍ 2-5 ଏବଂ କଂଗ୍ରେସ ପାଇବ 1-3 ଆସନ। ପୋଲ୍ ଅଫ୍ ପୋଲ୍ସ ବିଚାର କଲେ ବିଜେପି ମେଣ୍ଟକୁ 42, ଏନ୍ପିଏଫ୍କୁ 6 ଓ କଂଗ୍ରେସ ଖାତାକୁ ଯାଉଛି ମାତ୍ର 1 ଆସନ। ସେପଟେ ମେଘାଳୟରେ ବହୁମତ ପାଇଁ 31 ଆସନ ଆବଶ୍ୟକ ଥିବାବେଳେ ପୋଲ୍ ଅଫ୍ ପୋଲ୍ସରେ ଏନ୍ପିପିପିକୁ 20, ଟିଏମ୍ସିକୁ 11 ଏବଂ ବିଜେପିକୁ 6 ଆସନ ମିଳିବାର ସମ୍ଭାବନା ସୃଷ୍ଟି ହୋଇଛି। ତେଣୁ ମେଘାଳୟରେ କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ମିଳୁନଥିବାରୁ ରେଜଲ୍ଟ ପରେ ମେଣ୍ଟ ହେବାର ସମ୍ଭାବନା ଢେର ବେଶୀ। ବିଜେପି ସାହାଯ୍ୟ ନେଇ ଏନ୍ପିପିପି ପୁଣି ଥରେ ସରକାର ଗଢ଼ିବା ଏକ ପ୍ରକାର ନିଶ୍ଚିତ ବୋଲି ଆଶା କରାଯାଉଛି। ତେବେ 2 ରେଜଲ୍ଟ ଆସିବାକୁ ଥିବାବେଳେ ସେହିଦିନ ହିଁ ସ୍ପଷ୍ଟ ହେବ ଉତ୍ତର ପୂର୍ବରେ କାହାର ଉଡ଼ିବ ବିଜୟ ଧ୍ୱଜା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।